ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟା ମୋର ବନେଇବାର ମୁଖ୍ୟ କାରଣ ଏଇଟା ଯେ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସେ ଭିଡ଼ିଓରେ କି ମୁଁ କହିଥିଲି ଯେଉଁ ପିଲାମାନଙ୍କର ଯେଉଁ ବହି କଥା, ବହିରେ ଭୁଲ କଥା, ତ୍ରୁଟି କଥା, ବନାନଗତ କଥା। କିନ୍ତୁ ମୁଁ ଦେଖିବାକୁ ପାଇଛି, ସେସବୁ ବହିରେ ବିଭିନ୍ନ ପ୍ରକାରର ଶ୍ରେଣୀର ବିଭିନ୍ନ ପ୍ରକାର ବହି ଗୁଡ଼ିକରେ ଅଛି। ଯେଉଁ ଇଂଲିଶ ବହିରେ ଓଡ଼ିଆ ଗୀତ ଆସିବା କଥା ହେଉ ବା ଗୋଟେ ବହିରେ ମୁଁ ଦେଖୁଥିଲି, ଆପଣମାନେ ବି ସେଇଟା ଜାଣିଥିବେ ଭଲ ଭାବରେ ଯେ ଗୋଟେ ବହିରେ ଅଛି ରାଜସ୍ଥାନୀ ଗୀତ ଲେଖା ହେଇଛି ଏବଂ ତା ତଳେ ଲେଖା ହେଇଛି କ'ଣ ନା ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟେ। ତ ସେଇଟା କ'ଣ ରାଜସ୍ଥାନର ସାଂସ୍କୃତିକ ଗୀତ? ଆରେ ଜାଣିନ ଯଦି ତାକୁ ପୁରା। ତା ଛଡ଼ା ଆମ ଓଡ଼ିଶାରେ କ'ଣ ସାଂସ୍କୃତିକ ଗୀତ ନା ଗୀତ ନାହିଁ, ନା ସାଂସ୍କୃତିକ କବିତା ନାହିଁ, ନା କୌଣସି କବି ନାହିଁ ଯେଉଁମାନଙ୍କର କବିତା ଭଲ ନୁହଁ, ଯେଉଁ କବିତା ଗୁଡ଼ିକ ପିଲାମାନେ ଜାଣିବା ଦ୍ୱାରା ସେଗୁଡ଼ିକ ବିଷୟରେ କିଛି ଶିଖିଥାନ୍ତେ, ଜାଣିଥାନ୍ତେ? ସେଗୁଡ଼ା କ'ଣ କିଛି ନାହିଁ? ତେଣୁ ଏସବୁ ଜିନିଷ ଯେଉଁଗୁଡ଼ା ପୁରା ହେଇଛି, ସେଗୁଡ଼ା ହେଉଛି ଅପ୍ରାସଙ୍ଗିକତା, ତା'ର କୌଣସି ମୂଲ୍ୟ ନାହିଁ। ପିଲାଙ୍କୁ ନୈତିକ ମୂଲ୍ୟବୋଧ ଶିଖାଅ। ବହିରେ କିଛି ଏମିତି ଦିଅ, ଏମିତି କିଛି କବିତା, ଏମିତି କିଛି କବିଙ୍କର ସଂଘର୍ଷ କାହାଣୀ, ସେଇଗୁଡ଼ାକ ଉଲ୍ଲେଖ କରାଯାଉ। ପିଲାଗୁଡ଼ା କିଛି ଜାଣିବେ, ଶିଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପିଢ଼ି ପରେ ପିଢ଼ି ସେଗୁଡ଼ିକ ସେମାନେ ଜାଣିବେ। ନହେଲେ ମୋତେ ଲାଗୁଛି ଆଗାମୀ ପିଢ଼ି କେବେ ଉତ୍କଳମଣି କିଏ ଜାଣିପାରିବେ ନାହିଁ। ଯେଉଁଟା ବହିରେ ଲେଖା ହେଇଛି ଯେ ନ୍ୟୁଟନ୍ କ'ଣ ନା ମହାନ ପାଇଲଟ୍ ଥିଲେ, ଯଦି ସେଇଭଳିଆ ପାଠ ପଢ଼ା ହେବ, ତାହେଲେ ଉତ୍କଳମଣି କିଏ ସେଇଟା ପିଲା ଜାଣିପାରିବେନି କି ଫକୀରମୋହନ ସେନାପତି ବିଷୟରେ ପିଲା କିଛି ଜାଣିପାରିବେନି। ମଧୁସୂଦନ ଦାସ ହଉ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଏମାନେ କ'ଣ ମାନେ ମୁଁ କୌଣସି କବିତା ବା କୌଣସି ଗଳ୍ପ ବା କୌଣସି ଉପନ୍ୟାସଙ୍କର ଲେଖା ନାହିଁ ଆମ ପାଇଁ, ଆମ ପିଲାଙ୍କ ପାଇଁ? ସେଗୁଡ଼ା ଦିଆଯାଉ, ଏତିକି ମୋର ନିବେଦନ। ଯେଉଁମାନେ ଏ ବହିକୁ ତିଆରି କରୁଛନ୍ତି, ତାଙ୍କୁ ମୋର ଏତିକି ନିବେଦନ। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ କଥାରେ ସହମତ ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।